ବର୍ଷା ଆଜି ସକାଳୁ ଲାଗି ରହିଛି, ଛାଡ଼ିବାର ନାଁ ଧରୁନି। ମେଘୁଆ ପାଗକୁ ବର୍ଷା ଝିପଝିପ ହେଉଛି। ଚାଲନ୍ତୁ ଦେଖିବା ଆଜି ଖରାବେଳର ଖାଇବାରେ କ'ଣ ହେଇଛି ରୋଷେଇ। ଏଠି ବର୍ଷା ପାଗକୁ ବହୁତ ସାରା ଲୁଗାପଟା ସଫା କରିଦେଇଥିଲି, ଅଳ୍ପ କିଛି ଶୁଖେଇଛି। ଘରେ ତ ଜାଗା ନାହିଁ, ଗୋଟେ ଦଉଡ଼ି ବାନ୍ଧିକିନା ଅଳ୍ପ ଶୁଖା ହେଇଛି। ଆଉ ବାକି ସବୁ ଲୁଗାପଟା ଏଇଠି କୁଣ୍ଡରେ ରଖା ହେଇଛି, ଜାଗା ଫାଙ୍କା ହେଲେ ପୁଣି ଶୁଖା ହେବ। ସମୟ ଆସି 12:30 ହେଲାଣି। ଦେଖନ୍ତୁ, ଚାଲନ୍ତୁ ଆଜି ଦେଖିବା ଖରାବେଳର ଖାଇବାରେ କ'ଣ ହେଇଛି। ଏଠି ମୋ ପୁଅ ଶୋଇପଡ଼ିଛି, ବେଡ଼ସିଟ୍ଟା ଖଟରୁ କାଢ଼ିକି ଆଜି ସଫା କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ଖରାବେଳ ଖାଇବାରେ। ଏଠି ଅରୁଆ ଭାତ ହେଇଛି। ଅରୁଆ ଭାତକୁ ଦେଶୀ ଖାଇବା, ଓଡ଼ିଆ ଘରର ଦେଶୀ ଖାଇବା, ଓଡ଼ିଆ ଷ୍ଟାଇଲରେ। ଦେଖନ୍ତୁ, ମୁଗ ବେସର ହେଇଛି। ମୁଗ ବେସର କାହାକୁ ପସନ୍ଦ ଦୟାକରି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।